ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ 10,000 ଟଙ୍କା ଅଛି। ଆପଣ ଚାହୁଁଛନ୍ତି ସେଇ 10,000 ଟଙ୍କାକୁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରିବେ। ତେବେ ପୋଷ୍ଟ ଅଫିସରେ ଯଦି ଆପଣମାନେ ସେଇ 10,000 ଟଙ୍କା ଫିକ୍ସ ଡିପୋଜିଟ୍ କରିବେ ଏକ ବର୍ଷ ପାଇଁ, ତେବେ କେତେ ଟଙ୍କା ସୁଧ ମିଳିବ? 2 ବର୍ଷ ପାଇଁ ଯଦି ଆପଣମାନେ ଏଫ୍ଡି କରୁଛନ୍ତି, କେତେ ଟଙ୍କା ସୁଧ ମିଳିବ? 3 ବର୍ଷ ପାଇଁ କଲେ କେତେ ସୁଧ ମିଳିବ? 5 ବର୍ଷ ପାଇଁ କଲେ କେତେ ଟଙ୍କା ସୁଧ ମିଳିବ? ଆପଣମାନେ କେମିତି ସେ ସୁଧକୁ କାଲକୁଲେଟ୍ କରିବେ, ତାହା ମଧ୍ୟ ଆଜିକାର ଭିଡ଼ିଓରେ ଆମେ ଦେଖିବା। ଏବଂ ଏହା ପୂର୍ବରୁ ଆମେ ଦେଖିବା, ଆମେ କାହିଁକି ପୋଷ୍ଟ ଅଫିସରେ ଖୋଲିବା ଏଫ୍ଡି। ଆମେ ସମସ୍ତେ ଜାଣିଛନ୍ତି, ଗାଁରେ କିମ୍ବା ସହରରେ ଯେକୌଣସି ଗୋଟେ ବ୍ୟକ୍ତିକୁ ଯଦି ଆମେ ପଚାରିବା, ପ୍ରଥମେ ସେମାନଙ୍କର ମୋର ଆସିବ କି ପୋଷ୍ଟ ଅଫିସରେ ହିଁ ଜମା କରିବେ। ସେମାନେ ଫାଷ୍ଟ ପ୍ରାୟୋରିଟି ସେମାନଙ୍କର ପୋଷ୍ଟ ଅଫିସରେ ରହିବ ଏବଂ ସେକେଣ୍ଡ ପ୍ରାୟୋରିଟି ରହିବ ସେମାନଙ୍କର ଏସ୍ବିଆଇ। ଦେଖନ୍ତୁ, ପୋଷ୍ଟ ଅଫିସ କାହିଁକି ପ୍ରାୟୋରିଟି ରହିବ? ଦେଖନ୍ତୁ, ଆପଣମାନେ ଯଦି ପୋଷ୍ଟ ଅଫିସରେ ଏଫ୍ଡି କରୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏହା ଏକ ଭରସାଯୋଗ୍ୟ ବ୍ୟାଙ୍କ। ଏବଂ ଏଠାରେ ପୋଷ୍ଟ ଅଫିସରେ ଯଦି ଆପଣ ଟଙ୍କା ରଖୁଛନ୍ତି, ଏଫ୍ଡି କରୁଛନ୍ତି, ତେବେ ଅନ୍ୟ ବ୍ୟାଙ୍କ ତୁଳନାରେ ପୋଷ୍ଟ ଅଫିସରେ ଅଧିକ ସୁଧ ମିଳିଥାଏ। ଆପଣ ଯେମିତି ପୋଷ୍ଟ ଅଫିସ ହେଇଗଲା, ଏସ୍ବିଆଇ ହେଇଗଲା କିମ୍ବା ଯେକୌଣସି, ଏସ୍ବିଆଇ ପରେ ଆପଣଙ୍କ ଆଇସିଆଇସିଆଇ ବ୍ୟାଙ୍କ ହେଇଗଲା, ଏକ୍ସିସ୍ ବ୍ୟାଙ୍କ ହେଇଗଲା, ଏଚଡିଏଫସି ବ୍ୟାଙ୍କ ହେଇଗଲା, ଯେତେ ଗୁଡ଼ା ବ୍ୟାଙ୍କ ଅଛି, ସମସ୍ତ ବ୍ୟାଙ୍କରୁ ସବୁଠୁ ଅଧିକ ସୁଧ ହାର ପୋଷ୍ଟ ଅଫିସରେ ମିଳିଥାଏ। ବୁଝିପାରିଲେ? ତେଣୁକରି ଆମେ କ'ଣ କରନ୍ତି? ପ୍ରଥମ ପ୍ରାୟୋରିଟି ଦିଅନ୍ତି ପୋଷ୍ଟ ଅଫିସରେ ଏଫ୍ଡି ଖୋଲିବା ପାଇଁ। ବୁଝିପାରିଲେ? ଆଉ ଗୋଟେ ବଡ଼ କାରଣ ହେଉଛି, ପୋଷ୍ଟ ଅଫିସ ହେଉଛି ଗୋଟେ ସରକାରୀ ବ୍ୟାଙ୍କ। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ବହୁତ ବ୍ୟାଙ୍କ ଗୁଡ଼ାକରେ ଆପଣମାନେ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ, ବ୍ୟାଙ୍କରେ ଆମେ ଟଙ୍କା ରଖିଛନ୍ତି, ବ୍ୟାଙ୍କଟି ବନ୍ଦ ହେଇଗଲା କିମ୍ବା ବ୍ୟାଙ୍କରେ କୌଣସି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସିଲା କିମ୍ବା ଆଉ କିଛି ସେମାନେ ବ୍ୟାଙ୍କର ଷ୍ଟାଫ୍ ମାନେ ଆମ ଟଙ୍କାର ମିସୟୁଜ୍ କରୁଛନ୍ତି। ଏମିତି ବହୁତ କିଛି ଘଟଣା ଆସି ବହୁତ ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ଯେହେତୁ ପୋଷ୍ଟ ଅଫିସ ଗୋଟେ ସରକାରୀ ବ୍ୟାଙ୍କ, ଏଥିରେ ଆପଣଙ୍କର ଟଙ୍କା ବୁଡ଼ିବାର ନାହିଁ। ଆପଣ ଯଦି ଏଠି ଏଫ୍ଡି ହଉ କିମ୍ବା ଆପଣ ଗୋଟେ ନର୍ମାଲ ସେଭିଂ ଆକାଉଣ୍ଟ କରିଛନ୍ତି, ପୋଷ୍ଟ ଅଫିସରେ ରଖିଛନ୍ତି ଟଙ୍କା, ଏଥିରେ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ଭାବେ 100% ସୁରକ୍ଷିତ। ଆପଣ ଯଦି 1 ଟଙ୍କା ମଧ୍ୟ ଅଛି ଆପଣଙ୍କର, ସେଠି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ସେଇ ଟଙ୍କାକୁ ରିଟର୍ନ ପାଇପାରିବେ। ବୁଝିପାରିଲେ? ତେବେ ଆସନ୍ତୁ, ଆଉ କ'ଣ ଲାଭ ପୋଷ୍ଟ ଅଫିସରେ? ଏହା ପୂର୍ବରୁ ଆପଣମାନଙ୍କ ମନରେ ଆଉ ଗୋଟେ ଡାଉଟ୍ ଆସୁଥିବ କି ଆମେ ପୋଷ୍ଟ ଅଫିସରେ ଯେଉଁ ଏଫ୍ଡି କରିବା, ଫିକ୍ସ ଡିପୋଜିଟ୍ କରିବା, କେତେ ଦିନ ପାଇଁ କରିପାରିବା? ଦେଖନ୍ତୁ, ପୋଷ୍ଟ ଅଫିସରେ ଯଦି ଆପଣମାନେ ଏଫ୍ଡି କରିବା ପାଇଁ ଚାହୁଁଛନ୍ତି, ତେବେ ଚାରୋଟି ସ୍ଲାବରେ ଆପଣମାନେ ଏଫ୍ଡି କରିପାରିବେ। ଗୋଟେ ହେଲା ବର୍ଷେ ପାଇଁ କରିପାରିବେ, 2 ବର୍ଷ ପାଇଁ କରିପାରିବେ, 3 ବର୍ଷ ପାଇଁ କରିପାରିବେ ଏବଂ 5 ବର୍ଷ ପାଇଁ ଆପଣମାନେ ଫିକ୍ସ ଡିପୋଜିଟ୍ କରିପାରିବେ। ଏବଂ ଆପଣମାନଙ୍କ ମନରେ ଆଉ ଗୋଟେ ଡାଉଟ୍ ଆସୁଥିବ, କେତେ ଟଙ୍କାକୁ ନେଇ ଆମେମାନେ ଏଫ୍ଡି କରିପାରିବା, ଫିକ୍ସ ଡିପୋଜିଟ୍ କରିପାରିବା? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ମିନିମମ୍ 1000 ଟଙ୍କାରୁ, ମାନେ ଆପଣଙ୍କ ପାଖରେ ଯଦି 1000 ଟଙ୍କା ଅଛି, 1000 ଟଙ୍କାକୁ ଆପଣମାନେ ଏଫ୍ଡି କରିପାରିବେ ଏବଂ ମ୍ୟାକ୍ସିମମ୍ କୌଣସି ଲିମିଟ୍ ନାହିଁ, 1 ଲକ୍ଷ, 2 ଲକ୍ଷ। ଆପଣଙ୍କ ପାଖରେ ଯେତେ ଟଙ୍କା ଅଛି, ଆପଣମାନେ ଯଦି ଚାହୁଁଛନ୍ତି ପୋଷ୍ଟ ଅଫିସରେ ଏଫ୍ଡି କରିବା ପାଇଁ, ଆପଣମାନେ କରିପାରିବେ। ଏଥିରେ କୌଣସି ଲିମିଟ୍ ନାହିଁ। ବୁଝିପାରିଲେ? ତେବେ ଆପଣମାନଙ୍କ ମନରେ ଆଉ ଗୋଟେ ଡାଉଟ୍ ଆସୁଥିବ, ଯେମିତି ବହୁତ ଜଣ ଅଛନ୍ତି, ସେମାନେ କ'ଣ କରନ୍ତି? ବ୍ୟାଙ୍କରେ କିଛି ଟଙ୍କା ଏଫ୍ଡି କରିଦିଅନ୍ତି ଏବଂ ସେଇ ଟଙ୍କାର ପ୍ରତି ମାସରେ ତାର ଇଣ୍ଟରେଷ୍ଟଟା ସେମାନେ ନେଇଥାନ୍ତି। ତେବେ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ, ଆମେ କ'ଣ ପ୍ରତି ମାସରେ ଆମର ସେଇ ଟଙ୍କାର ଇଣ୍ଟରେଷ୍ଟ ନେଇପାରିବେ କି? ଦେଖନ୍ତୁ, ଆପଣ ଯଦି ପୋଷ୍ଟ ଅଫିସରେ ଏଫ୍ଡି କରୁଛନ୍ତି, ଆପଣ ଯେଉଁ ଟଙ୍କାଟି ବାନ୍ଧିଛନ୍ତି, ଏଫ୍ଡି କରିଛନ୍ତି, ସେଇ ଟଙ୍କାର ପ୍ରତି 3 ମାସରେ ଥରେ ସୁଧ ହିସାବ କରାଯିବ। ପ୍ରତି ମାସରେ ହିସାବ ହେବନି, ପ୍ରତି 3 ମାସରେ ଥରେ ସୁଧ ହିସାବ ହେବ। ଏବଂ ଯେଉଁ 3 ମାସ, 3 ମାସ, ଏମିତି 4 ମାସର, ବର୍ଷରେ ଚାରିଥର ଆସିବ। କ୍ୱାର୍ଟର କ୍ୱାର୍ଟର କରି ଚାରିଟା କ୍ୱାର୍ଟର ଆସିବ। ଏଇ ଚାରିଟା କ୍ୱାର୍ଟର ମିଶି ଆପଣଙ୍କର ବର୍ଷ ଶେଷରେ ଯେଉଁ ଫାଇନାନ୍ସିଆଲ ଇୟର ଯେତେବେଳେ କ୍ଲୋଜ୍ ହେବ, ମାର୍ଚ୍ଚ ଏଣ୍ଡିଂରେ ଆପଣଙ୍କ ଖାତାରେ ସେଇ ଯେତେ ବି ସୁଧ ହବ, ଆପଣଙ୍କର ଖାତାରେ ଯେଉଁ ଜମା କରିଥିବେ, ଆପଣଙ୍କ ଯେଉଁ ଏଫ୍ଡି ଥିବ, ତାର ସମସ୍ତ ସୁଧ ସେତେବେଳେ ଜମା ହେଇଯିବ। ବୁଝିପାରିଲେ? 3 ମାସରେ ଥରେ ସୁଧ କାଉଣ୍ଟ ହବ, କିନ୍ତୁ ବର୍ଷକରେ ଥରେ ହିଁ ଆପଣଙ୍କ ଖାତାରେ ସେଇ ସୁଧ ଜମା ହେବ। ଏବଂ ଏହା ସହ ଆଉ ଗୋଟେ ବଡ଼ ବେନିଫିଟ୍ ହେଉଛି, ଯଦି ଆପଣମାନେ ପୋଷ୍ଟ ଅଫିସରେ ଏଫ୍ଡି କରୁଛନ୍ତି କିମ୍ବା ଯେକୌଣସି ଗୋଟେ ବ୍ୟାଙ୍କରେ ଏଫ୍ଡି କରୁଛନ୍ତି 5 ବର୍ଷ ପାଇଁ, ତେବେ ଆପଣଙ୍କର ସେଇ ଟଙ୍କାଟି ଯେଉଁ 5 ବର୍ଷ ପାଇଁ ଆପଣ କରୁଛନ୍ତି ଏଫ୍ଡି, ସେଇ ଟଙ୍କାରେ ଆପଣଙ୍କୁ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଫ୍ରି ରହିବ। ସେଇ ଟଙ୍କାର ଯାହା ବି ଇଣ୍ଟରେଷ୍ଟ ଆସିବ, ସୁଧ ଆସିବ, ସେଥିରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ଆମର ଦୈନନ୍ଦିନ ଜୀବନରେ ଆମେ ବହୁତ କ୍ଷେତ୍ରରେ ଇନକମ୍ ଟ୍ୟାକ୍ସ, ସରି, ଜିଏସଟି ଦେଇଥାନ୍ତି। ଏବଂ ଆମର ଯେତେ ଗୁଡ଼ା ଟ୍ରାଞ୍ଜାକ୍ସନ୍ ହେଇଥାଏ ଦୈନନ୍ଦିନ ଜୀବନରେ, ଆମେ ବହୁତ ଟଙ୍କା ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିଥାନ୍ତି କିମ୍ବା ରିସିଭ୍ କରିଥାନ୍ତି। ସେଇ ସମସ୍ତ ପେମେଣ୍ଟ କ'ଣ ହେଇଥାଏ? ଆମର ଟ୍ରାକ୍ ହେଉଛି। ଆମର ଯେଉଁ ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ସହ ତାହା ଲିଙ୍କ ହେଇ ଟ୍ରାକ୍ ହେଉଛି। ଯଦି ଆମର ଫାଇନାନ୍ସିଆଲ ଇୟର, ମାନେ ଯେତେବେଳେ ସରିବ, ଫାଇନାନ୍ସିଆଲ ବର୍ଷ ସରିବ, ସେତେବେଳେ ଯଦି ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିବ, ଟୋଟାଲ ଯେଉଁ କ୍ରେଡିଟ୍ ହେଇଥିବ, ସେଇ କ୍ରେଡିଟ୍ ଜିଏସଟି ସ୍ଲାବ୍ ଭିତରେ ଆସୁଥିବ, ଇନକମ୍ ଟ୍ୟାକ୍ସର ସ୍ଲାବ୍ ଭିତରେ ଆସୁଥିବ, ତେବେ ଆମକୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ପଇସାଟି ଏଫଡି କରୁଛନ୍ତି 5 ବର୍ଷ ପାଇଁ, ତେବେ ଆପଣଙ୍କୁ ସେଥିରେ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ବୁଝିପାରିଲେ? ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଦେଖିବା ପୋଷ୍ଟ ଅଫିସ ଏବଂ ଷ୍ଟେଟ୍ ବ୍ୟାଙ୍କ ଦୁଇଟି ମଧ୍ୟରେ ବର୍ତ୍ତମାନ ଯେଉଁ ନୂଆ ବର୍ଷ ଚାଲିଛି 2026 ଅନୁସାରେ କେତେ ସୁଧହାର କେତେ ଅଛି। ଦେଖନ୍ତୁ, ଏକ ବର୍ଷ ପାଇଁ ଆପଣ ଯଦି ଏଫଡି କରୁଛନ୍ତି, ପୋଷ୍ଟ ଅଫିସରେ 6.9% ଇଣ୍ଟରେଷ୍ଟ ମିଳିବ, ଏସ୍ବିଆଇରେ 6.25। 2 ବର୍ଷ ପାଇଁ ଯଦି କରୁଛନ୍ତି, ଆପଣଙ୍କୁ ପୋଷ୍ଟ ଅଫିସରେ 7% ମିଳିବ ଏବଂ ଏସ୍ବିଆଇରେ 6.40 ମିଳିବ। 3 ବର୍ଷ ପାଇଁ ଯଦି କରୁଛନ୍ତି, ଆପଣଙ୍କୁ ପୋଷ୍ଟ ଅଫିସରେ 7.1 ମିଳିବ, ଏସ୍ବିଆଇରେ 6.3% ମିଳିବ ଏବଂ 5 ବର୍ଷ ପାଇଁ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ପୋଷ୍ଟ ଅଫିସରେ 7.5% ଇଣ୍ଟରେଷ୍ଟ ମିଳିବ ଏବଂ ଏସ୍ବିଆଇରେ 6.05% ଇଣ୍ଟରେଷ୍ଟ ମିଳିବ। ବୁଝିପାରିଲେ କେତେ ସୁଧହାର ମିଳିବ? ବର୍ତ୍ତମାନ ଆମେ ଦେଖିବା, ଆମେ କ'ଣ କରିବା? ପୋଷ୍ଟ ଅଫିସରେ 10,000 ଟଙ୍କା ଜମା କରିବା। 10,000 ଟଙ୍କା ଆମେ ଚାରିଟି ସ୍ଲାବରେ, ଯେଉଁ ଚାରିଟି ଏଫଡିର ସ୍ଲାବ ଅଛି, ସେଇ ଚାରିଟି ସ୍ଲାବରେ କେତେ ସୁଧ ହେବ, ବର୍ଷକୁ କେତେ ହେବ, 2 ବର୍ଷକୁ କେତେ ହେବ, 3 ବର୍ଷକୁ କେତେ ହେବ, 5 ବର୍ଷକୁ କେତେ ହେବ। ଠିକ୍ ସେଇଭଳି ଭାବେ 1 ଲକ୍ଷ ଟଙ୍କା ଯଦି ଆମେ ରଖୁଛନ୍ତି, ଏଫଡି କରୁଛନ୍ତି ପୋଷ୍ଟ ଅଫିସରେ, ବର୍ଷକୁ କେତେ ସୁଧ ହେବ, 2 ବର୍ଷରେ, 3 ବର୍ଷରେ ଏବଂ 5 ବର୍ଷରେ କେତେ ସୁଧ ହେବ, କାଲକୁଲେଟ୍ କରିବା। ଦେଖନ୍ତୁ, ଆମେ ଯଦି ଏକ ବର୍ଷ ପାଇଁ 10,000 ଟଙ୍କା ରଖୁଛନ୍ତି, ତେବେ ଯେତେବେଳେ ଏକ ବର୍ଷ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆମକୁ କେତେ ମିଳିବ? 10,708 ଟଙ୍କା ମିଳିବ। ଆମର ଏଠି କେତେ ସୁଧ ହେଲା? ସୁଧ ହେଉଛି 708 ଟଙ୍କା ହେଉଛି 10,000 ପାଇଁ। ଠିକ୍ ଏଇ କ୍ଷେତ୍ରରେ ଯଦି ଆମେ ଲକ୍ଷେ ଟଙ୍କା ରଖୁଛନ୍ତି, ଲକ୍ଷେ ଟଙ୍କାର ସୁଧ କେତେ ହେବ? 7,081 ଟଙ୍କା ଲକ୍ଷେ ଟଙ୍କାର ସୁଧ ହେବ। ବୁଝିପାରିଲେ? ଠିକ୍ ସେଇଭଳି ଭାବେ ଯଦି ଆମେ ଏଇ 10,000 ଟଙ୍କା 2 ବର୍ଷ ପାଇଁ ରଖୁଛନ୍ତି, ତେବେ କେତେ ସୁଧ ହେବ? 1,489 ଟଙ୍କା ଆମର ସୁଧ ମିଳିବ। ଦୁଇଟି ଯାକ ମିଶି କେତେ ହେବ? 11,489। ଠିକ୍ ସେଇଭଳି ଭାବେ ଯଦି ଆମେ 1 ଲକ୍ଷ ଟଙ୍କା 2 ବର୍ଷ ପାଇଁ ରଖୁଛନ୍ତି, ଆମକୁ ସୁଧ ମିଳିବ 14,088 ଟଙ୍କା। ବୁଝିପାରିଲେ? 10,000 ଟଙ୍କା ଯଦି ଆମେ 3 ବର୍ଷ ପାଇଁ ରଖିବା, ଆମକୁ ସୁଧ ମିଳିବ 2,351। ଠିକ୍ ସେଇଭଳି ଭାବେ 1 ଲକ୍ଷ ଟଙ୍କା ଯଦି ଆମେ ସୁଧ ରଖିବା, ଯଦି ଏଫଡି କରିବା, ତେବେ ଆମକୁ ମିଳିବ 23,508 ମିଳିବ ସୁଧ। ଠିକ୍ ସେଇଭଳି 10,000 ଟଙ୍କା ଯଦି ଆମେ 5 ବର୍ଷ ପାଇଁ ଏଫଡି କରୁଛନ୍ତି, ଆମକୁ ସୁଧ କେତେ ମିଳିବ? 4,499 ଟଙ୍କା ମିଳିବ। ଏବଂ 1 ଲକ୍ଷ ଟଙ୍କା ଯଦି ଆମେ 5 ବର୍ଷ ପାଇଁ ଯଦି ରଖୁଛନ୍ତି ଏଫଡିରେ, ଆମକୁ କେତେ ଟଙ୍କା ମିଳିବ? 44,995 ଟଙ୍କା ମିଳିବ। ବୁଝିପାରିଲେ କେତେ ଟଙ୍କା ମିଳିବ? ତେବେ ଆପଣମାନେ ଭାବୁଥିବେ, କେମିତି ଆମେ କାଲକୁଲେଟ୍ କରିବା? ଯେମିତି ଆମେ 10,000 କହିଦେଲେ ଏବଂ ଲକ୍ଷେ ଟଙ୍କା କହିଦେଲେ, 50,000, 40,000, ସେଇ ଆମାଉଣ୍ଟର ସୁଧଟି ଆମେ କେମିତି କାଲକୁଲେଟ୍ କରିବା? ଦେଖନ୍ତୁ, ଆପଣମାନେ ଯଦି ଏଇ ସୁଧଟି କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ? ସହଜରେ ଆପଣଙ୍କ ମୋବାଇଲରେ କାଲକୁଲେଟ୍ କରିପାରିବେ। ଯେମିତିକି ଆପଣ କ'ଣ କରିବେ? ଗୁଗଲ ବାହାର କରିବେ, ଯେକୌଣସି ଗୋଟେ ବ୍ରାଉଜର ବାହାର କରିବେ। ବ୍ରାଉଜରରେ ଟାଇପ୍ କରିଦେବେ ପୋଷ୍ଟ ଅଫିସ ଏଫଡି କାଲକୁଲେଟର। ଦେଖନ୍ତୁ, post office FD calculator type କରିଦେବେ। ଏହାପରେ ଏଇଭଳି ଭାବେ ଆପଣଙ୍କର ଗୋଟେ କାଲକୁଲେଟର ପଳେଇ ଆସିବ। ଏଠି ଆପଣମାନେ ଦେଖନ୍ତୁ, ଆମେ ଯେମିତି ପୂର୍ବରୁ କହିଥିଲୁ, 10,000 ଟଙ୍କା କ'ଣ କରିବା? ପୋଷ୍ଟ ଅଫିସରେ ଯଦି ଆପଣ ରଖୁଛନ୍ତି, 10,000 ଟଙ୍କାର କେତେ ପରସେଣ୍ଟ ଆସିବ ସୁଧ? 7% ଅଛି। ଦେଖନ୍ତୁ, 10,000 ଟଙ୍କାର 7% ଅଛି। କେତେ ବର୍ଷ ପାଇଁ? ଏକ ବର୍ଷ ପାଇଁ। ଆମେ ଯଦି ଏକ ବର୍ଷ ପାଇଁ, ସରି, 2 ବର୍ଷ ପାଇଁ, 2 ବର୍ଷ ପାଇଁ କାଲକୁଲେଟ୍ କରିବା, ଦେଖନ୍ତୁ, ଠିକ୍ ଅଛି, ଏମାଉଣ୍ଟଟି ଆପଣଙ୍କର ଯେମିତି ଆମେ ପୂର୍ବରୁ କହିଥିଲୁ, ସେ ଆମାଉଣ୍ଟଟି ମ୍ୟାଚ୍ ହେଇଯାଇଛି। ବୁଝିପାରିଲେ? ଦେଖନ୍ତୁ, ଠିକ୍ ସେଇଭଳିଆ ଦେଖନ୍ତୁ, ଆମେ ଯେମିତି ବର୍ତ୍ତମାନ ଆପଣମାନେ ଦେଖିଲେ, ଆମେ ଯେମିତି ପୂର୍ବରୁ ଇଣ୍ଟରେଷ୍ଟ ରେଟ୍ଟି କହିଥିଲୁ, ବର୍ତ୍ତମାନ ଆପଣମାନେ ସେଇଭଳି ଭାବେ ଦେଖନ୍ତୁ, 2 ବର୍ଷ ପାଇଁ ଏଇ ଆମାଉଣ୍ଟଟି ଆପଣଙ୍କର କ୍ଲେମ୍ ହେବ, ମାନେ ଆପଣଙ୍କୁ ମିଳିବ। ବୁଝିପାରିଲେ କିଭଳି ଭାବେ କାଲକୁଲେଟ୍ କରିବେ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିକାର ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଡେଲି ପାଇବା ପାଇଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।